କବିତାର ଶୀର୍ଷକ ବ୍ୟର୍ଥ ସାନ୍ତ୍ୱନା। ସେଦିନ ଏତିକି ତ ଚାହିଁଥିଲି, ଏତିକି ମାଗିଥିଲି। ଦିନକୁ ମାତ୍ର କେତୋଟି ମୁହୂର୍ତ୍ତ ଯେମିତି ବାଉଳା ହେଉଥିଲି। ଆଗରୁ ତ 2-3 ଥର ଆସୁଥିଲୁ, ମନ ମୋହୁଥିଲୁ ତୋର କୁଳୁରୁ କୁଳୁସ ଗୀତରେ। ଡେଉଁଥିଲୁ ଏଡାଳରୁ ସେଡାଳ, ତୋ ଦୁଷ୍ଟାମି ମୋତେ କିଣି ନେଇଥିଲା। ଅନୁନୟ ବିନୟ ତୋଷାମଦ, ସେଦିନ ମୋର ପାଣି ଫାଟିଗଲା। ମୂଳରୁ ଆସିଲୁନି, ଦେଖା ବି ଦେଲୁନି। ଜୀବନଟା ପାଲଟିଗଲା ଯୋଉ ଘର। ଗଛଟାକୁ ବାରମ୍ବାର ଚାହୁଁଥିଲି, ଭାବୁଥିଲି ଆସିଯିବ ବୋଧେ। କ୍ରମେ କ୍ରମେ ନିଭି ନିଭି ଆସିଲା ତୋର ଗୁରୁତ୍ୱ। ଦବି ଦବି ଗଲା ମୋର ମନର ଉତ୍କଣ୍ଠା। ଜାକି ଜୁକି ହେଇଗଲା ମୋହ ମାୟା ଦୁର୍ବଳତା। ଦେହସୁଆ ହେଇଗଲା ତୋର ଅନୁପସ୍ଥିତି। ତୁଟି ତୁଟି ଆସିଲା ଚୁମ୍ବକୀୟ ଶକ୍ତି। ହେଲେ ଫିଟି ଫିଟି ଆସିଲା ସ୍ମୃତିଭରା ଜାଉଁଳି କବାଟ। ଶେଷ ହେଲା ସବୁ ଅଧିକାର। ଅଚିହ୍ନା ହେଲା ଚିହ୍ନା ମୁହଁ। ସପନ ଅଧା ବି ହେଲାନି, ରାତି ପାହିଗଲା। ତଥାପି ପାରିଲାନି ମମତା। ମନକୁ ବୁଝେଇ ଦେଲି ବ୍ୟର୍ଥ ସାନ୍ତ୍ୱନା। ତାକୁ ଭଲ ଲାଗୁଥିଲା ଆସୁଥିଲା। ଏବେ ଆଉ ଭଲ ଲାଗୁନି, ମନ ଛାଡ଼ିଗଲା। ଆଉ ତା ଆସିବା ନ ଆସିବାରେ କ'ଣ ଫରକ ଅଛି? ଆସିଲେ ଖୁସି, ନ ଆସିଲେ ଖୁସି। ମନକୁ ସିନା ବ୍ୟର୍ଥ ସାନ୍ତ୍ୱନା ଦେଲି, ହେଲେ ନିଜକୁ ବୁଝେଇ ପାରିଲିନି। ନିଜ ମନକୁ ନିଜେ ବୁଝେଇ ପାରିଲିନି। ଦୋଷୀ ହେଇଗଲି ମୋର ମନ ପାଖରେ। ସତରେ କ'ଣ ଛାତି ଭିତରେ ଛାପି ହେଇ ରହିଯାଇଥିବା ତୈଳଚିତ୍ର ଆଉ ଲିଭିପାରିବ? ନାହିଁ ନା। ତାହେଲେ ଏ ସାନ୍ତ୍ୱନାର ମାନେ କ'ଣ?